सर्वप्रथम मदीय गुरुपाद पद्म नितलीला प्रविष्ट विष्णुपाद अष्टोदर सत श्री श्री श्रीमद भक्ति श्री रूप सिद्धांत गोस्वामी महाराज के चरण कमल रे आनंद कोटि साष्टांग दंडवत प्रणाम जनावि। तत्पश्चात मध्य शिक्षा गुरुपाद पद्म नितलीला प्रविष्ट विष्णुपाद अष्टोदर सत श्री श्री श्रीमद भक्ति वेदांत श्रील नारायण गोस्वामी महाराज के चरण सरोजरे श्रद्धा पुष्पांजलि अर्पण करूछे। उपस्थित वैष्णव वैष्णवी माता पिता भाई भौणी समस्त को मुझे यथाजोग्य प्रणाम जनावि। आज आम मैंने श्रवण करवा आम मान को भक्ति करवा कहीं दरकार का यदि कुआ हुए टीके भगवान कर भक्ति कर भगवान कर नाम करतु से कहले से कह कर कौन हम आम कहीं भगवान के भक्ति करूँ तेणु ए विषय रे गोटे सुंदर गल्प अच्छी। थरे कौन है जड़े बहुत गरीब लोग रास्ता रास्ता रे बुलुले पिंधापाई लुगा नहीं खायापाई कौन से खाद्य ना बहुत दुख कष्ट पाते थे जड़े जमीदार देखाला जमीदार पाखे जो से किसी भिक्षा मागिले मत कि भिक्षा दिंतु जमीदारटा कहला तो ते लाज लगुनी तुम परिश्रम कर खटिकी खाईपरुनु से समय गरीब लोकटी कहला बोले बाबू मु कौन मागिया चाहूँगी कितु न चाहे मत मागवाक हूँ बोले कहीं बोले जेकोसी कौन से काम करे से काम सक्सेस हो पार नहीं तेणु मुझे कौन करी तेणु से जमीदारटा कहला तुम्हें चिंता करनी मोर गोटे बहुत बड़ा बिजनेस अच्छी आज ठार् तुमको से बिजनेस पार्टनरशिप बनई दौर शुणिक तो गरीब लोकटे बहुत आश्चर्य है बोले मो सागर कहीं आप हसी मजाक कहीं कर बोले हसी मजाक करनी मु वास्तव कथा कह खाले देख ते पार्टनरशिप कौन मु आज ठार् मोर समस्त बिजनेसटा तुमको दे दूचे किंतु आपण मस शेष तार 10% खाली मत दबो 90% तेमे रखिबो बोले ठीक अच्छे जदि आप कामटी दिंती मु दिन रात समान करके परिश्रम करी एवं चेष्टा करी भल भाव काम करने बोले ये से बिजनेसटा तुम नहीं ना किंतु बिजनेसटा से नहीं कर बहुत भल भाव बिजनेसटा कले किंतु से जमीदारटा देखिले मस शेषे सी 10% से देवाई आसिले से कह कौन है बोध हुए बिजनेस भल भाव लग जा तेणु ताको समय मिलनी बोले भल कथा कि द्वितीय मस आसला तथापि से देखिले किसी देवाई आसिले से आश्चर्य पड़गले एमती तीन चार मास जीवापर से देखाप आसिले से कौन तो राम नाम सत्य तो से तो मरी जाए ना जो से आसिक देखिले लोकटी बहुत भल भाव से बिजनेस कर दुकान मकान गाड़ी घोड़ा बहुत विशाल रूप से सी निज सुंदर घर टीए कर आसिक कहले कहले मत चिन्ह पार्चे बोले आप किए बोले मत चिन्ह पार न ये बिजनेसटा किए दे तुमको मु तो तुम बिजनेसटा दे तुम्हें आप बोले हाँ मु बोले आप कहते जे 10% मत देवे 90% तुम रख किंतु मस शेष तो तुम 10% मत देवाप आसिले से समय से गरीब लोकटी कह कौ 10% काम करी परिश्रम करी मु पैसा कमेबी मु आ तुमको बसी बसिक 10% देवी कहीं तुमको 10% देवी तेणु सी आश्चर्य होगले बोले कि भाव लोकंर मतिगति परिवर्तन हो जाए यही गल्पटार मूल शिक्षा होची से गरीब लोकटे किए बोले से गरीब लोकटे हेले आमे संसार रे विभिन्न भाव आमे माने दुख कष्ट को भोग करुचु किंतु से धनी लोकटा किए से धन लोकटा हेले जगन्नाथ से भगवान निजे कृष्ण स्वयं सी कहले देख मोर बिजनेस मु तुमको दौच अर्थ कौन ये विश्व ब्रह्मांड को किए तैयारी सीए तैयारी कर कृपा करी ए मनीष जन्मटा आमको किए दे बोले सीए दे घर द्वार भाई बंधु सीए किए बोले सीए दे
ତାଙ୍କର ହେଉଛି ବିଶ୍ୱ ବ୍ରହ୍ମାଣ୍ଡରେ ମାଲିକ ହେଲେ ସିଏ ଭଗବାନ। ତେଣୁ ବ୍ରହ୍ମା କହୁଛନ୍ତି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହମ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ଭଗବାନ ହେଲେ ଅନାଦିରି ଆଦି ସମସ୍ତ କାରଣର କାରଣ, ସେ ହେଲେ ବିଶ୍ୱ ବ୍ରହ୍ମାଣ୍ଡଙ୍କର ସେ ହେଲେ ମାଲିକ। କିନ୍ତୁ ସିଏ ତ ଆମକୁ ସବୁକିଛି ଦେଇଛନ୍ତି, କିନ୍ତୁ ଆମର କର୍ତ୍ତବ୍ୟ କ'ଣ? କମ୍ ସେ କମ୍ ତାଙ୍କୁ 10% ଦିଅ। 10% ମାନେ ମହାପ୍ରଭୁ ଆମଙ୍କ ଠାରୁ ଟଙ୍କା ମାଗୁନାହାନ୍ତି। 10% ଅର୍ଥ ହେଉଛି ତାଙ୍କୁ ଟିକିଏ ସମୟ ଦେଇକରି ତାଙ୍କୁ ଟିକିଏ ସ୍ମରଣ କର, ତାଙ୍କର ଟିକିଏ ନାମ ନିଅ, ତାଙ୍କର ଟିକିଏ ଭକ୍ତି କରନ୍ତୁ। କିନ୍ତୁ ଆମେମାନେ ତାଙ୍କର ସମସ୍ତ କିଛି ଗ୍ରହଣ କରିକି ମଧ୍ୟ ତାଙ୍କର ଭକ୍ତି କରିବା ପାଇଁ ଚାହୁଁନୁ ଆମେମାନେ। ତେଣୁ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ବୋଲେ ମୋ ସମକ ନା କୁଟିଳ ଖଳ କାମି ଯେତନୁ ଦେହି ତାହି ବିସରାଏ କେସେ ନମ କହରାମି ମୋ ସମକ ନା କୁଟିଳ ଖଳ କାମି। ତେଣୁ ଶ୍ରୀ ସୁରଦାସ କହୁଛନ୍ତି ମୋ ସମ କୋନ କୁଟିଳ ଖଳ କାମି, ମୋ ଭଳି ଜଗତରେ କେହି କୁଟିଳ ଖଳ କାମି କ'ଣ ହେଇପାରିବେ? ଯିନି ତନୁ ଦେହି ତାହି ବିସରାଇ, ଯିଏ ଆମକୁ ଏଇ ମଣିଷ ଜନ୍ମ ଦେଲେ ସବୁକିଛି ଦେଇଛନ୍ତି କିନ୍ତୁ ଆମେ ତାଙ୍କୁ ଭୁଲି ଯାଇଛୁ। କେହି ସେ ନମକ ହାରାମି, ଆମେମାନେ ହେଲୁ ନମକ ହାରାମି, କିନ୍ତୁ କରୁଛୁ କାହା ପାଇଁ? ଏ ସଂସାର ପାଇଁ କରୁଛୁ। ଦିନ ରାତି ପରିଶ୍ରମ କରିକିରି ସେମାନଙ୍କୁ ସୁଖୀ କରିବା ପାଇଁ, ସ୍ତ୍ରୀ ପୁତ୍ର ପରିବାର ସମସ୍ତଙ୍କୁ ସୁଖୀ କରିବା ପାଇଁ ସମସ୍ତ କାମ ତ କରୁଛୁ, କିନ୍ତୁ ମହାପ୍ରଭୁଙ୍କ ପାଇଁ କିଛି କରୁନୁ। କିନ୍ତୁ ଯେଉଁମାନଙ୍କ ପାଇଁ ଆମେ କରୁଛୁ, ଆପଣ କାହାକୁ ଜଣଙ୍କୁ ପଚାରନ୍ତୁ, ଆପଣଙ୍କ ଉପରେ କେହି ଖୁସି ଅଛନ୍ତି? ସ୍ତ୍ରୀ ପୁତ୍ର ପରିବାର ଭାଇ ବନ୍ଧୁ କେହି ଖୁସି ଅଛନ୍ତି? ଯେଉଁମାନଙ୍କ ପାଇଁ ଆମେ କରୁଛୁ ସେମାନେ ଆମ ସାଙ୍ଗରେ ବେଇମାନି କରନ୍ତି। ଯଦି ଟିକିଏ କୌଣସି ଅଭାବ ହେଇଯାଏ, ସାରା ଜୀବନ ତାଙ୍କ ପାଇଁ କରିଛନ୍ତି, ଟିକିଏ ଅଭାବ ହେଲେ ସେ ସଙ୍ଗେ ସଙ୍ଗେ କହିବେ ତେବେ ଆମ ପାଇଁ କ'ଣ କରିଛ, ତେବେ ଆମ ପାଇଁ କ'ଣ କରିଛ, ସଙ୍ଗେ ସଙ୍ଗେ ଉତ୍ତର ଦେବେ। ତେଣୁ ତାଙ୍କ ପାଇଁ ଆମେ ଦିନ ରାତି ସମାନ କରି ତାଙ୍କ ପାଇଁ ପରିଶ୍ରମ କରୁଛୁ। କିନ୍ତୁ କୃଷ୍ଣ ସୁଦାମା ମହାପ୍ରଭୁଙ୍କ ପାଖକୁ ଦୁଇ ମୁଠି ଖାଲି ଚୁଡ଼ା ନେଇକରି ଯାଇଥିଲେ। ମହାପ୍ରଭୁ ଗୋଟେ ଥର ଖାଇଲେ, ମହାପ୍ରଭୁ ଦ୍ୱିତୀୟ ଥର ଖାଇଲେ, ଯେତେବେଳେ ସେ ତୃତୀୟ ଥର ଖାଉଥିଲେ ମା ଲକ୍ଷ୍ମୀ ତାଙ୍କ ହାତ ଧରି ପକାଇଲେ, ବୋଲେ ତୃତୀୟ ଥର ଖାଇବନି, ଦୁଇ ଥର ଖାଇଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡଙ୍କର ସମସ୍ତ ସମ୍ପତ୍ତି ତାଙ୍କ ଘରେ ପହଞ୍ଚି ଯାଇଛି। ଯଦି ଆପଣ ଦ୍ୱିତୀୟ ଥର ତୃତୀୟ ଥର ଖାଇବେ, ମୁଁ ଯେ ଲକ୍ଷ୍ମୀ ତାଙ୍କ ଘରେ ମୋତେ ଦାସୀ ହେବାକୁ ହେବ। ଆଉ ସତରେ ସତରେ ଯେତେବେଳେ ସୁଦାମା ଘରକୁ ଆସିଲେ, ତାଙ୍କର ସ୍ତ୍ରୀ ରାଜ ରାଣୀ ହେଇକରି ବସିଥିଲେ ଏବଂ ତାଙ୍କର ସୁନାର ମହଲ ହେଇଯାଇଥିଲା। ଦ୍ରୌପଦୀ ମହାପ୍ରଭୁଙ୍କର ଅଙ୍ଗୁଳି ଟିକେ କାଟିଗଲେ, ସ୍ୱୟଂ ଦ୍ରୌପଦୀ ସେ ନିଜ ଶାଢ଼ୀଟାକୁ ଚିରିକିରି ହାତରେ ଖାଲି ଟିକେ ବ୍ୟାଣ୍ଡେଜ୍ କରିଦେଇଥିଲେ। ମହାପ୍ରଭୁ କହିଲେ ଦ୍ରୌପଦୀ ମୋର କଥାଟି ମନେ ଥିବ, ହଁ ମୋର କଥାଟି ମନେ ଥିବ, ଏବଂ ଉପଯୁକ୍ତ ସମୟ ଆସିଲେ ତୁମ ଋଣୀକୁ ମୁଁ ନିଶ୍ଚିନ୍ତ ଭାବରେ ଋଣୀରୁ ମୁଁ ଋଣୀ ହେବି, ମୁକ୍ତି କରିବି। ଯେଉଁ ସମୟରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଉଥିଲା, ଦ୍ରୌପଦୀଙ୍କର ବହୁତ ବଡ଼ ଗୋଟେ ଅଭିମାନ ଥିଲା, ମୁଁ ହେଲି ପାଞ୍ଚ ପାଞ୍ଚ ବୀରଙ୍କର ମୁଁ ହେଲି ସ୍ତ୍ରୀ, ସର୍ବଶ୍ରେଷ୍ଠ ଗାଣ୍ଡିବିଧାରୀ ହେଲେ ଅର୍ଜୁନ, ସର୍ବଶ୍ରେଷ୍ଠ ଗଦାଧାରୀ ହେଲେ ଭୀମ, ସର୍ବଶ୍ରେଷ୍ଠ ଭାଲା ଯୁଦ୍ଧରେ ଶ୍ରୀ ଯୁଧିଷ୍ଠିର ମହାରାଜ, ତଲୱାର ଯୁଦ୍ଧରେ ଶ୍ରୀ ନକୁଳ ସହଦେବ। ଯେଉଁ ସମୟରେ ତାର ବସ୍ତ୍ର ହରଣ ହେଉଥିଲା, ସେହି ସମୟରେ ସେ ଆଖି ଫାଡ଼ି ଫାଡ଼ିକିରି ସମସ୍ତଙ୍କ ଆଗରୁ ଦେଖୁଥିଲା, କେହି ତ ନିଶ୍ଚିନ୍ତ ରୂପରେ କିଛି କହିବେ। ସେଠି ଗୁରୁବର୍ଗ ମାନେ ମଧ୍ୟ ଥିଲେ, କିନ୍ତୁ ସେ କେହି ତାଙ୍କୁ ରକ୍ଷା କରିଲେନି। କିନ୍ତୁ ସେହି ସମୟରେ ଯେତେବେଳେ ସେ ହେ ଗୋବିନ୍ଦ ରାଖ ଶରଣ ଆପ୍ତ ଜୀବନ ହାରି, ଯେତେବେଳେ ସେ ଦୁଇ ବାହୁ ତୋଳିକିରି ଜଗନ୍ନାଥଙ୍କୁ ଡାକିଲେ, ସେହି ସମୟରେ ଭଗବାନ ନିଜେ ବସ୍ତ୍ର ରୂପରେ ପ୍ରକଟ ହୋଇକରି ତାଙ୍କ ଶରୀରରେ ସେ ବେଷ୍ଟିତ ହୋଇଗଲେ। ଦୁନିଆ ଲୋକ ଦେଖୁଥିଲେ ଶାଢ଼ୀ ଦେଇକରି କୌଣସି ନାରୀ ତିଆରି ହେଇଛି ନା ନାରୀଟା ନିଜେ ଶାଢ଼ୀ ହେଇଯାଇଛି। ତେଣୁ ଯଦି ଆମେ ଭଗବାନଙ୍କ ପାଇଁ ଟିକିଏ କରିବୁ, ସେ ଆମ ପାଇଁ ବହୁତ କିଛି କରିବେ, କିନ୍ତୁ ସଂସାର ପାଇଁ କରିଲେ ଶେଷରେ ଆମମାନଙ୍କ ପାଇଁ କେହି କିଛି କରିବେନି। ତେଣୁ ଆମମାନଙ୍କର ନିୟମ ହେଉଛି କିଛି ସମୟ ତାଙ୍କୁ ଦେବା ଦରକାର, ଏବଂ ସକାଳେ
बसिकर किसी समय तंगर पूजा सेवा करंतु एवं कलियुगरे विशेष रूप से कलियुगरे भगवान सहज उपाय रखिछंती कलियुग केवल नाम आधारा सुमरी सुमरी नर ऊपर उतर ही पारा केवल महाप्रभुकर नाम टिके करले भव सागर आम पार हो जीवा तेणु कर्तव्य हूँ भगवान भक्ति भगवान नाम भगवान भजन करंतु ताद्वारा ही आम संसार जीवन में शांति सुख पाइबा। बोले जय जगन्नाथ महाप्रभु की हिताई गौर प्रेमानंदे हरि हरि बोल।